ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଖେଳ ପଡ଼ିଆରେ ଅନୁଷ୍ଠିତ ୟୁନାଇଟେଡ୍ ୟୁଥ୍ କ୍ଲବ୍ ଗଣ୍ଡରପୁର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ସପ୍ତରତମ ସଂସ୍କରଣ ଚମ୍ପିଆନ୍ ହୋଇଛି ମଦନମୋହନ ସ୍ପୋର୍ଟିଂ କ୍ଲବ୍ ଉଷ୍ମା ଦଳ। ଫାଇନାଲ୍ ମ୍ୟାଚ୍ରେ ଟାଇବ୍ରେକର୍ରେ 3-2 ଗୋଲ୍ ବ୍ୟବଧାନରେ ଉଷ୍ମା ଦଳ ବଜରଙ୍ଗବାଲି କ୍ଲବ୍ ଘାଟିକିଆକୁ ପରାସ୍ତ କରି ଚମ୍ପିଆନ୍ ହୋଇଛି। ବିଜୟୀ ମଦନମୋହନ ସ୍ପୋର୍ଟିଂ ଦଳକୁ ନଗଦ 10,000 ଟଙ୍କା ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଘାଟିକିଆ ଦଳକୁ ନଗଦ 7,000 ଟଙ୍କା ରନର୍ସ କପ୍ ପ୍ରଦାନ କରାଯାଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ସୁବାସ ଚନ୍ଦ୍ର ପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ ଯୋଗ ଦେଇଥିଲେ। ଅଭିନେତା ଅରିନ୍ଦମ ଆୟୋଜକ ୟୁନାଇଟେଡ୍ ୟୁଥ୍ କ୍ଲବ୍ର ଉଚ୍ଚ ପ୍ରଶଂସା କରିଛନ୍ତି। 14 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ଚାଲିଛି, ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତମର ଏହି କାର୍ଯ୍ୟ ତମେ ଜାରି ରଖ, ଆଉ ଆଗାମୀ ଦିନରେ ମତେ ଯଦି ସୁଯୋଗ ମିଳିବ ମୁଁ ପୁଣି ଥରେ ଏଇଠିକି ଆସିବି, ଆପଣମାନଙ୍କ ପାଖକୁ ଆସିବି। ଯେ ଆପଣମାନେ ଶସ୍ତାରେ ୟୁନାଇଟେଡ୍ ହେଇକି ଅଛନ୍ତି, ଏକ ହେଇକି ଅଛନ୍ତି, ଆଉ ଆପଣମାନଙ୍କର ଏହି ଏକତା ଆଗାମୀ ଦିନରେ ଆହୁରି ବହୁତ ବଡ଼ ଶକ୍ତି ହବ। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।